କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କଲମପୁର ପଞ୍ଚାୟତରେ ଚେକ୍ଡ୍ୟାମ୍ ଦୁର୍ନୀତି ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। କଲମ ଗାଁରେ ଦୀର୍ଘ 35 ବର୍ଷ ତଳେ ଡଙ୍ଗାର ତଳ କଣ୍ଟାରେ ଏକ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏ ଡ୍ୟାମ୍ରୁ ସେ ଅଞ୍ଚଳ ଚାଷ ଜମିକୁ ଜଳ ଯୋଗାଇବାର ଲକ୍ଷ୍ୟ ରହିଥିଲା, ମାତ୍ର ପ୍ରଶାସନିକ ଅବହେଳାରୁ ତାହା ଶୁଷ୍କ ହୋଇ ପଡ଼ି ରହିଛି। ଏ ଡଙ୍ଗାର ତଳ କଣ୍ଟାରେ ସଦର ବ୍ଲକ ଓ ପଞ୍ଚାୟତ ପକ୍ଷରୁ ବିଭିନ୍ନ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ସେ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳର ଲୋକଙ୍କ ପାଖରେ ଜମି ଅଛି, ହେଲେ ଚାଷ ପାଇଁ ପାଣି ନାହିଁ। ଏ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଆଜ୍ଞା, ଚାଷ ଲାଗି ହିଁ ଦେଇଥିଲେ ଜମି, ଚାଷ ହଉ ବୋଲିକରି ପାଣି ଜମା ହଉ, ଲୋକଙ୍କର ଜମିରେ ପାଣି ମାଡ଼ୁ, ଚାଷ ହଉ, ଏଇଟା ଥିଲା ଲକ୍ଷ୍ୟ। କିନ୍ତୁ ସେଇଟା ଆଜ୍ଞା କେନାଡ଼େ ପଳେଇଲା, ସ୍ୱପ୍ନ ହେଇକି ରହିଗଲା। ଆଜ୍ଞା, ଦେଖ୍ବା ପରେ ଆସିଲେ, ସରକାର ଦେଖ୍ବା ପରେ ଆସିଲେ, ଭଲ କରି ଦେଖ୍ବା ପରେ ଆସିଲେ ଏଇ ଚେକ୍ ଡ୍ୟାମ୍ ଏନ୍ତା ରହେ ତାକେ। ଆଜ୍ଞା, ଏଥିରେ ପାଣି କେତେ କେତେ ଦୂର ଯାଇକରି କେନ ଅନେକ ଚାଷୀ ନେଇକେନ ବଞ୍ଚି ପାରତେ। ଆଜ୍ଞା, ଆପଣଙ୍କର ଦାବିଟାକୁ, କଲମର ଦାବିଟାକୁ ଆଜି ମୁଁ ଜିଲ୍ଲା ପରିଷଦ ଈଶ୍ୱରୀ ପଞ୍ଚାୟତ ସମିତି ବୈଠକରେ ଉପସ୍ଥାପିତ କରି ତାକୁ କିପରି ଠିକ୍ ହିସାବରେ କରାଯାଇପାରିବ, ତ୍ୱରାନ୍ୱିତ କରାଯିବା ପାଇଁ ମୁଁ ଆଜି ଏକା ବୈଠକରେ ଉପସ୍ଥାପିତ କରିବି।